ଏମିତି ବି କରୁ କଣ ଖୁସି ଲାଗେ ତମ ଗୋଟି ଗୋଟି କଣ ଖୁସି ସତରେ ଗୋଟି ମିନିଟ ନୁହଁ ନହେଲେ ଦୁଇ ମିନିଟ ବେଶୀ ନୁହଁ ଗୋଟେ ଏମିତି କଣ ଭଲ ଲାଗିବ ମତେ ବେଶୀ ଟାଇମ ଭଲ ଲାଗେନି ସେ ମୋ ଉପରେ ଶୋଇଲେ ମତେ ମୁଁ ତ ସମାଳି ପାରିବିନି କଣ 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 କେମିତି କରନ୍ତି କହିଲ ବୁଝିଲାନି କଣ କେମିତି କରନ୍ତି ଖାଲି ଶୋଇଛି ଆଉ କେମିତି ତଥାପି କଣ ଟିକେ ମୁଁ ଶୋଇପଡି ମୋ ଉପରେ ସେ ଶୋଇପଡି ଆଉ କଣ ମୋବାଇଲ ତମେ ଯୋଉ ଭିଡିଓ ଦେଖ ନା ସେ ବି ସେମିତି ଦେଖନ୍ତି ମତେ ଘୁଣ୍ଡି ଦେଖିବା ପାଇଁ ମତେ ସେ ଭିଡିଓ ଦେଖିବା ପାଇଁ ଭଲ ଲାଗେନି କହେ ଦେଖ ଦେଖିଲେ କଣ ମାନେ ଟିକେ ଭିଡିଓ ଟିକେ ମାନେ ରୋମାଣ୍ଟିକ ହବ ଏସା ହବ ପେସା ହବ ମାନେ ଗାଳ ହବ ଏମିତି ସେ ଦେଖୁଛନ୍ତି ପ୍ରାୟ ଟାଇମରେ ସେ ଭିଡିଓ କେତେବେଳେ କେମିତି ଯୋଉଦିନ ତାଙ୍କର ମୁଡ୍ ଥିବ ସକାଳେ ନା କାମକୁ କୌଣସି ବି କାମକୁ ଗଲେ ଗାଡି ଚଲେଇବା କରନ୍ତୁ ଯେକୌଣସି କାମ ନୁହଁ ଦୀପରେ ପଳେଇ ଆସନ୍ତି ସେତେବେଳେ ଆମେ ଏଠି ରହୁନଥିଲେ ଭଲ ପାଇକି ପଳେଇଲୁ ବାଲେଶ୍ୱରରେ ଥିଲୁ ଆଉ ସେଠି ଥରେ ପଳେଇବେ ସକାଳେ ଦୀପରେ ପଳେଇ ଆସୁ ଖାଇଖୁଆ ଦେଇକି ସେ ଗାଧୋଇବେ ଗାଧୋଇକି ଖାଇଦେବେ ଖାଇ ଦେଇକି ଯାଇକି ଶୋଇବୁ ଟିକେ ସନ୍ଧ୍ୟା ପର୍ଯ୍ୟନ୍ତ କେତେ ପାଞ୍ଚଟା ପର୍ଯ୍ୟନ୍ତ ସେ ଶୋଇବା ଭିତରେ ଶୋଇବା ଥରେ ହବ ବାସ୍ ପୁଣି ଏଠି ପୁଣି ମାର୍କେଟ କରିବା ମାର୍କେଟ ଗଲେ ସେ ମୁଁ ଘରେ ରହିଲି ତାପରେ ପୁଣି ରାତିରେ ଶୋଇଲା ବେଳେ ସେଥିରେ ପୁଣି ଭୋର ଭୋର ଥରେ ଭୋର ଭୋର ପୁଣି ଉଠିକି କରନ୍ତି ଭୋର ଭୋର ଉଠିକି ପୁଣି କରନ୍ତି ତମର ବି ଇଚ୍ଛା ହୁଏ ନା ଇଚ୍ଛା ନାଇଁ ଏଠିକି ଯେତେବେଳେ ଧର କାମ ଉଠିବା ଟାଇମ ହେଇଯିବ ତାଙ୍କର ଫୋନ ଆସିବ ଯେ ଲକି ଉଠ କାମକୁ ମାନେ ଯିବା କୌଣସି କାମରେ ହଉ ସେ ଉଠି ପଡିବ ଉଠି ପଡିକି ବାସ୍ ଡାକିବେ ମୁଁ ଉଠିବି ଉଠିଲା ପରେ ତାପରେ ଟିକେ ଦିଅ ଟିକେ ରୋମାନ୍ସ କରିବି ଚଟନି ସେଇଠି ବ୍ରସ୍ କରିଦେଇ ଖାଇଦେଇ ପଳେ ବିଶ୍ୱାସ କରନ୍ତି ନାହିଁ କଣ କେମିତି କରନ୍ତି କୁହ କେମିତି କରନ୍ତି କଣ କେମିତି କରନ୍ତି ଜାଣି ଯାଉଛି ପ୍ରଥମେ ଆସିବି କଣ କରିବି ଖାଲି ଟିକେ କିସ୍ କରିବି ଏମିତି ଆଉ କହନ ମୁଁ ପଚାରିଲି କ ଭାଇ ଆଉ କହିପାରିବିନି ଏତେ କହିଲେଣି କେତେ କଥା କହିଲେଣି ଦେଖନ୍ତୁ କଣ କେତେ ମୁଁ ଜାଣି କଥା କହିଲେ ତମର କଣ କିଛି ହବ ଯେ ମୋର ତ ଅଲରେଡି ହେଇଗଲାଣି ଟେମ୍ପରେଚର ବଢିଥିବ ମୋର ତ ବଢିକି କଣ କଣ ହେଇଗଲାଣି ତମ ହଇରାଣ ହଉଛି ତମର ବି ହଉଥିବ ମୋର ରାଣ ଅଛି ଭଗବାନଙ୍କୁ ରାଣ ଟିକେ ଉଦାହରଣ ଦଉଛି ତୁ ଏବେ ତମ ପାଖରେ ଥାନ୍ତି ତମର ଇଚ୍ଛା ନାଇଥାନ୍ତା ପାଖରେ ଥିଲା ତ ହେଇଥାନ୍ତା ମାନେ କଣ ଇଚ୍ଛା କଣ କରିବ ଛୁଇଁବା ପଡିବ ନା କଣ ନାଇଁ ମୋର ଇଚ୍ଛା ଟିକେ ବି ନାହିଁ ଆରେ ଉଦାହରଣ ଦଉଛି ଉଦାହରଣ କଣ ପୁଅ ଛୁଆ ପାଖରେ ଥିଲେ ତ ନିଶ୍ଚିନ୍ତ ତ ଇଚ୍ଛା ହବ କି ନାହିଁ ତମେ କୁହ ତମର ମାନେ ନା ନା ତମେ ତ ମ୍ୟାରେଜ କରୁନ ନା ତମେ କଣ ପଚାରୁନ ନା ତମେ ମ୍ୟାରେଜ କରୁନ ନା ତମେ ଲାଇଫରେ କୌଣସି ଇଲିଗାଲ ରିଲେସନ ଅଛି ସାର୍ ନାଇଁ ସତ କହିବ ହେଲା କି ମୁଁ ତମକୁ ସବୁ କଥା କହିଲି ତମେ ମୋତେ ସତ କଥା କହିବ ଭଗବାନ ପ୍ରାଣ କାହା ସହିତ ରଖିନି କି ଏପର୍ଯ୍ୟନ୍ତ କନେକ୍ସନ ଗୋଟେ ହେଲାନି ଆଉ କାହା ସହିତ ରଖିବି କାହିଁକି କନେକ୍ସନ କରୁନ କାହିଁକି ଆଜିକାଲି ତ ସବୁଆଡେ ଯୋଉଠିକି ଯିବ ସେଇଠି କନେକ୍ସନ ଦେଖିବ ରାସ୍ତାରେ ବୁଲା କୁକୁର ଦେଖିଛ ନା କେମିତି କନେକ୍ସନ ଭାଇ ସେମିତି କରନ୍ତି ଭାଇ ସେମିତି କରନ୍ତି ନା ନା ଆମର ସେମିତି ଏତେ ବି ଖରାପ ରହିବେନି ଜଷ୍ଟ ଖାଲି ମୁଁ କହିଲି ତ ମୁଁ ଶୋଇ ପଡିବି ସେ ଆସି ନଦେବେ ସେ କୁହନ୍ତି ଏମିତି କରିବ ସେମିତି କରିବ ମୁଁ ମନା କରେ ମତେ ଭଲ ଲାଗେନି ଏତେ ସତେ ସେଟା କରିବା ପାଇଁ କଣ ଏମିତି କହୁଛ
ଭାଇଙ୍କୁ ନିରାଶ କରୁଛ ସବୁ ଘଣ୍ଟା କହିବେ ତୁ ଜମା ତ ମାନେ ପୁରା ବୋରିଂ ଏସା ପେସା ଚାଲିବ ନା ଆଉ କୋଉଠି ନେଇ ପଳେଇ ଆସେ ମୁଁ କହିଲି ହାତ ହାତ ମାଲକୁ ନେଇକି ହାତ ହାତ ପଚାନ୍ତିନି ହାତ ହାତ ପୁରାନ୍ତି କହିଛି ନାଇଁ ସିଏ ଖାଲି ମୋର ଖାଲି ଉପର ଟିକେ ହାତ ମାରେ ଉପରଟା ତ ହାତ ମାରା ଜାଗା କିନ୍ତୁ ତଳେ ନାଇଁ ସେଟା ନୁହେଁ ସେଠି ମୁଁ ହାତ ମାରତେ ଦିଏନି ଉପର ହାତ ମାରିଲେ ତ ମୋତେ ଇଚ୍ଛା ହବ ଆଉ କଣ ଇଚ୍ଛା ତ ହବ ସେଇଟା କଣ ଜାଣି ଇଚ୍ଛା ହବ ସେ ଜାଣିଛନ୍ତି ମୋର ଗୋଟେ ଦୁର୍ବଳତା ସେ ଜଷ୍ଟ ମୋତେ ଟିକେ ଲିପକିସ୍ କରିକି ଉପରେ ହାତ ମାରିଦେଲେ ସେ ଜାଣିଛନ୍ତି ମୁଁ ଟିକେ ମନ ହୁଏ ଯେଉଁଦିନ ମୋର ମନେ ନଥିବ ତାଙ୍କର ମନେ ଥିବ ସେଟା ଆଣିଲେ ଇଏ କରିବେ ସେ କରିବେ ମୁଁ ଯିବେନି ସେ ସେମିତି କରିବେ ଶୋଇଥିବ ସେମିତି କଥା ନାହିଁ ହଁ ମୋ ପୁଅ ମଝିରେ ସିଏ ମୋ ସେପଟେ ସିଏ ଏପଟେ ଅଛନ୍ତି ଯୋଉଦିନ ତାଙ୍କର ମନ ହବ ସେ ଡାଇରେକ୍ଟ ଉଠିକି ଏପଟୁ ଉଠିକି ପଳେଇବେ ମୋ ପାଖକୁ କଣ ଆସି ସିଧା ପୁରେଇ ଦିଅନ୍ତି ନା କଣ ମୁଁ କହିଲି ଆସିକି କଣ କରନ୍ତି କିସ କରନ୍ତି ନା ଡାଇରେକ୍ଟ ନାଇଁ ପ୍ରଥମେ ଆସି କଣ କରିବେ କହିଲି କଣ କିସ କରିବେ କିସ କରିକି କଣ କମ୍ବଳକୁ ଚିପିବେ କମ୍ବଳକୁ ଚିପିଲେ ଝିଅ ଛୁଆଙ୍କର ମୋଡ଼ ହୁଏ କିନ୍ତୁ ମୋର ମୋଡ଼ ହୁଏନି କମରକୁ ଝିଅ ଛୁଆଙ୍କର କମରକୁ ଚିପିଲେ ତାର ଝିଅ ଛୁଆଙ୍କର ମୋଡ ହୁଏ କିନ୍ତୁ ମୋର ହୁଏନି ସେ କିନ୍ତୁ ଚିପନ୍ତି ଚିପିଲେ କିସ କରିବି ଆସି ଶୋଇବେ ସେମିତି ଶୋଇ ଶୋଇକି ତାପରେ ମୁଁ ଯେତେବେଳେ କହିବି ସେତେବେଳେ ଯାଇକି ତାଙ୍କର କାମ କରିବେ ଆଉ ବୁରା ଚିପନ୍ତିନି ହଁ ସେଇଟା ତ ଆଜ୍ଞା ନା ସେଥିରେ ହାତ ଯିବ ଆଉ ସବୁ ଖେଳ ହେବେ ସେ ଯେତେବେଳେ ରମଣ କରିବେ ସବୁ ଖେଳିଦେ ତମର ଦେହରେ କିଛି ରୁହେନି ନାଇଁ ଖାଲି ଗୋଟେ ବ୍ଲାଙ୍କେଟ୍ ଭିତରେ ଦି ଜଣ ଥିବେ ଭାଗ୍ୟ ପାଇଁ ଆବଶ୍ୟକ ସେ ସବୁ ଖେଳି ଦିଅନ୍ତି ମୋର ବି ସବୁ ଖେଳି ଦିଅନ୍ତି ମୋତେ ମାନେ ବେଳେ ବେଳେ ବିରକ୍ତ ଲାଗେ ଯୋଉଦିନ ରାଗ ମୁଣ୍ଡରେ ଥିବି ସେଦିନ ସେମିତିନି ଖାଲି କିଛି ଖୋଲିଏନି ଖାଲି ପେନ୍ସିଲ ଖୋଲିଦେବେ ଖୋଲିଦେବେ ବର୍ଷ ହେଇକି ତାଙ୍କର ମୁଡ୍ ଇଏ ହେଲେ ସେ କରିଦେବେ ଆଜି ପ୍ୟାଣ୍ଟିଂ ସବୁବେଳେ ପିନ୍ଧିଛ ମୋର ସବୁ ପେନ୍ସିଲ ନ ପିନ୍ଧିଲେ ମୋତେ ଭଲ ଲାଗେନି ମୋର ମୋ ବ୍ରାଏ ସବୁବେଳେ ପିନ୍ଧିବିନି କିନ୍ତୁ ପେନ୍ସିଲ ସବୁବେଳେ ପିନ୍ଧିବି ଗୋଟେ କଥା କହି ଶୁଣିବ କୁହ ଖରା ହେଇଯାନି ତ କହିବ ତ ମାଗୁଛି ଇଏ କରୁଛି କରୁଛି ନାଇଁ ତମେ ତ ଏତେ କଥା କହିଲାଣି କୋଉ କଥା କାହା ଖରା ହବ ଥର ନୁହେଁ କି ନାଇଁ ହଁ କହୁଛି ଗୋଟେ ଫଟୋ ତ ହୁଏ ଫଟୋ ମୁହଁ ଦେଖିବନି ଖାଲି ବୁରା ସାଇଜ ନାଇଁ ନାଇଁ ଫଟୋ ମୁଁ ତ କଥା ହେଲା ନା ତମେ କହିଲେ କଣ ରମାଣ୍ଟିକ କଥା ହବା କଥା ହେଲି ନା ଏପଟେ ପୁରା ଅବସ୍ଥା ଢିଲା ହେଲା ନା ସେଇଟା କହୁଛି ନାଇଁ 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 ପ୍ଲିଜ ଫଟୋ କଥା କୁହନି ଆଉ ଯାହା କହୁଛି କୁହ ହଉ ଠିକ ଅଛି ଆଉ ତମେ ଯେତେ ରୋମାଣ୍ଟିକ କଥା ହଉଛ ସେ ମୁଁ କିଛି କହିବିନି କିନ୍ତୁ ଫଟୋ କଥା କହୁନି ଭାଇଙ୍କ କେତେ ବଡ ପ୍ରାୟ ମାନେ ଯେତେବେଳେ ମାନେ ମାନେ କହନ କଣ କହ ଯେ ଖାଲି ମାନେ ଭାଇଙ୍କର ଯେତେବେଳେ ମାନେ ମୁଭ୍ ନ ହେଇଥିବ ଭଲ ସାଧା ସୁଧା ଥିବ ସେତେବେଳେ ଆଙ୍ଗୁଳି ଖଣ୍ଡେ ହବ ଆଉ ଆଙ୍ଗୁଳି ଗୋଟେ ଆଙ୍ଗୁଳି ଯେତିକି ଘଟ ସେତିକି ଗୋଟେ ମାନେ ଗୋଟେ ଏମିତି ନା କେତେରେ କୋଉ ଆଙ୍ଗୁଳି ମଝି ଆଙ୍ଗୁଳି ଦେଇଛେ ସେଇଟା ଆଉ ତାପରେ ଯେତେବେଳେ ତାଙ୍କର ମୁଡ୍ ହବ ସେଇ ଆଙ୍ଗୁଳିର ଦେଢ଼ ଆଙ୍ଗୁଳି ହେଇଯିବ ଆଉ ଦେଢ଼ ଆଙ୍ଗୁଳି କି ଦୁଇ ଆଙ୍ଗୁଳି କାଟେନି କାଟେନି ତ ବୁଝିଲାନି ଗୁଲି କାଟେନି ତ ନାଇଁ ପ୍ରଥମ ଯେତେବେଳେ ତ କାଟୁଥିଲା ନା ପିଲା ହେଇସାରିଲା ପରେ ଆଉ ଏତେ କାଟେନି ଏବେ ମାନେ ମାନେ ଯଦି 2 ଦିନର 3 ଦିନର ଥରେ ହବ କାଟନ୍ତାନି ଯୋଉ ମାସରେ ଥରେ 15 ଦିନର ଥରେ ହେଲା ବେଳକୁ ଜଷ୍ଟ ଟିକେ ଟିକେ ଯେତେବେଳେ ଆରମ୍ଭ ହଉଛି କାଟୁଛି ତା ଆଉ କିଛି ନାହିଁ ତମେ ସବୁ ଟ୍ରେନିଂ ନେଇଯାଉଛ ମୋ ପାଖରେ କେମିତି କଣ କରିବ ନ କରିବା ନାଇଁ କୁହନ୍ତି ନା ଯୋଉ 30 ମିନିଟ 15 ମିନିଟ ଖଣ୍ଡେ କରନ୍ତି
ଥରେ ତାଙ୍କ ଜୀବନରେ ଥରେ ବୋଧେ ମତେ କହିଲେ କହିଲେ ନଇ ପଡ ନଇ ପଡ ପଛ ପଛ ପଟ ଯୋଉ କରିବନି ମାରେ ସି ସେଇଟା ଏଇଟା ଯୋଉ ଦେଖିନି ସେଇଟା ଯୋଉ ଭିଡିଓ ଦେଖିନି କି ସେମିତି କରନ୍ତୁ ଭଲ ଲାଗେ ମତେ ସେ ଭିଡିଓ ଦେଖିବା ପାଇଁ ଭଲ ଲାଗେନି ମତେ କୋଉ ଭିଡିଓ ଜାଣିଛ ନା ଭଲ ଲାଗେ ମାନେ ପୁରା ପିଓର ଦେଶୀ ମାନେ ଗୋଟେ ପୁଅ ଆସିବ ଗୋଟେ ଝିଅ ଆସିବ ପ୍ରଥମେ ସେ ଝିଅର ଡ୍ରେସ ପିନ୍ଧିବ ତାପରେ ତା କିସ୍ କରିବ ତାପରେ ସେମିତି କଥା କହୁଛି କିସ୍ ପର୍ଯ୍ୟନ୍ତ ଦେଖିବି ତାପରେ ଆଉ ଦେଖିବି ଆଉ ଯୋଉ ଗୋଟେ ଗୋଟେ ବିଦେଶୀ ନାମ ଠିଆ ହେଇକି ବସିକି ମାରେ ମୁଁ ଯଦି ଧରିନିଅ ଧରିନି ବୋଲେ ତମ ସ୍ୱାମୀ ହେଇଥାନ୍ତି କେମିତି କରିଥାନ୍ତି କହିଲ ତମକୁ କେମିତି କହୁନ ଭାବ ଗୋଟେ ମୁଁ କେମିତି କାହାକୁ ଦେଖେଇ ନଥାନ୍ତି ଅନ୍ଲି ଫର୍ ଶୋଇକି ନାଇଁ ଶୋଇକି ଶୋଇକି ତ କଥା ବି ହେଇନଥିଲା ନା ଶୋଇକି ଗୋଡ ଉଠେଇଦେବି ବାସ ତମର ଯେତେ ଇଚ୍ଛା ଯାହାର ଯେତେ ଇଚ୍ଛା କରିଦେବି ପଳା ସେମିତି ମୁଡ୍ ହବ ହବନି ନା କିଏ କହିଲା ହବନି ତମେ ଯୋଉ ଖଟରେ ବସିଥିବ ମୁଁ ଯିବି କିସ୍ କରିବି କିସ୍ କରିବି ସେମିତି ତାପରେ ଚିପିବି ତାପରେ ତା ହାତ ମାରି ହାତ କୋଡି ମାରି କହିଲ କୋଉଠି ହାତ ମାରି ଉପର ନା ସେଇଠି ତଳେ ତାପରେ ତଳେ ହାତ ମାସିବା ପରେ ତମେ ତ ନିହାତି ଇଏ ହବ ନା ତମର ତମେ ବି ଇଚ୍ଛା କରିବ ଇଚ୍ଛା କରିବ କଣ ଇଚ୍ଛା କରିବନି ଏତେ ସବୁ କଲା ପରେ ହଁ ତମେ କହୁଛ ଏଇନା ଚିପିଲେ ତମର ଇଚ୍ଛା ହେଇଯାଏ ହବ ନା ନିହାତି ନା ମୁଁ ସେମିତି କହିଦେଲି ଇଚ୍ଛା ହବ ନା ବୋଲି ଇଚ୍ଛା ହବ ଇଚ୍ଛା ହବ ନା ନିଦ କଣ କଥା ହେଲେ ନିଦ ଆସିବ ମୋର ତ ଇଚ୍ଛା ହେଲାଣି ନା କରିବାକୁ ଦେଖୁନି ବାହାରେ କେହି ବୁଲୁଛୁ ନା ମୁଁ ନେଇ ଆସ ପଳେଇ ଆସ ଏଠି କଣଟା କହୁନା ଡିସଚାର୍ଜ ଯାଅ ପଳେଇ ଆସୁନା ଏଠି ମୋ ପାଖକୁ ସେତେବେଳେ ଏବେ ପାଖରେ ଥାନ୍ତ ତ ଏବେ ପଳାଦେ ଗୋଟେ ବ୍ଲାଙ୍କେଟ ବ୍ଲାଙ୍କେଟ ରେ ମୋ ପୁଅ ମୁଁ ଦି ଜଣ ଶୋଇଛୁ ନା ତମେ ପଳେଇ ଆସିଲେ ଭଲ ହୁଅନ୍ତା ଆଜି ନାହାନ୍ତି ତମକୁ ଛିଡ଼ା ହେଇ କରିବି ପଥରେ କହୁଛି ଛିଡ଼ା ହେଲେ ପାଇଲେନି ମୁଁ ବା ମୋଟି ଦେ ମୋଟି ହେଲେ ତ ଆହୁରି ବହୁତ ମଜା ଲାଗିବ ଗୋଡ ଉଠେଇକି କରିଛ ଦେଖିଛ ଏତେ ତ ମୁଁ ଶୋଇ ପଡ଼ିବି ମୋ ଗୋଡ ଦିଟା ଉଠେଇକି ନେଇକି ତାଙ୍କ କାନ୍ଧ ଉପରେ ରଖିଦେବେ ରଖିକି ସେ ସେମିତି ସେମିତି ତାପରେ ଗୋଟେ ଗୋଡ ତମ ତଳେ ରହିବ ଆଉ ଗୋଟେ ଗୋଡ ମୋ କାନ୍ଧ ଉପରେ ରହିବ ମାରେ କାଟିବ ସେମିତି କଷ୍ଟ ହବ ସେଇ ତ ମଜା ନା ମାରେ ଦେଖିଛି ନା ଝିଅ ଛୁଆଟା କୋଉ ଭଳିଆ ଚିଲାନ୍ତି ସେମିତି କଲେ ଯେତେ କରେ ଭଲ ଲାଗିବ କଷ୍ଟ ସେମିତି ସେମିତି କେବେ କରୁନା ଦେଖିବା ସେମିତି ମାନେ ମୋତେ ଆଗେ କଷ୍ଟ ହବ ସେମିତି କେବେ କରିନି ମୁଁ କହିଲି ମୁଁ ଶୋଇ ପଡିବି ନା ସେ ଆସିକି ମୋ ପାଖରେ ବସି ପଡିବେ ବସି ପଡିବେ ମୋ ଗୋଡ ଦିଟାକୁ ଉଠେଇ ନେବି ତାଙ୍କ କାନ୍ଧ ଉପରକୁ ଉଠେଇକି ସେ ବସି ପଡିବେ ତାଙ୍କୁ ସେମିତି ମଜା ଲାଗେ ହାତ ହାତ ପୁରା ଦେଖି ପଡି ହାତ ପୁରା ଦେନି ନାଇଁ ହାତ ମାରନ୍ତି ସିଏ କିନ୍ତୁ ଉପର ଉପର ମାନେ ପେଣ୍ଟି ଉପର ପେଣ୍ଟି ଭିତରେ ତମେ ଦିଏନି ହାତ ମାରିବା ପାଇଁ ମୁଁ କହିଲି ଲୁଙ୍ଗୁରା ଲାଗିବନି ତମକୁ ସେ ନାଇଁ ଲୁଙ୍ଗୁରା କାହିଁକି ଲାଗି ଏଇଟା ଗୋଟେ ମୋଟ ଟାଇମରେ ସେକ୍ସ ଟାଇମ ଗୋଟେ ଲୁଙ୍ଗୁରା କାହିଁକି ଲାଗି ମୁଁ ତ ହାତ ହାତ ପୁରେଇ ଦିଅନ୍ତି ଲୁଙ୍ଗୁରା ଲାଗିବ ନା ଲୁଙ୍ଗୁରା ଯେତେ ଚାହିଁଲେ ଝିଅ ଛୁଆଙ୍କର ସେଟା ହଉଛି ଅପରିଷ୍କାର ଜାଗା ନା ଶୁଣ ଶୁଣ ମାନେ ହଁ ମାନେ ଜଣ ସହିତ ସେକ୍ସ କରିବେ ତାକୁ ତ ଗରମ ଫାଷ୍ଟ କରିବ ନା
ତମେ ଯାହାକୁ ବାହା ହବ ନା ମ୍ୟାରେଜ କରିବ ଯାହାକୁ ତା ବେଳଟି ଖରାପ ଯାହା କହିଲ ସତରେ ନା ସତରେ ନ କଣ ପଶୁ ଭଳିଆ କରିକି ନେବା ତାକୁ ତମେ ଗୋଟେ ଦିନକୁ ମାନେ ଆଉ ମାନେ କୋଉଠିକି ଯିବନି ମାନେ ଖାଲି ପାଞ୍ଚ ମିନିଟ ଖାଲି ତମେ ଖୋଲ ମୁଁ କରିବି ହେଁ ସେ ତ ଯାହା କରିଥିବ ମୁଁ ଖାଲି ପଛପଟେ ଯାଇକି ଲୁକାଟିକି କରିବି ଭଗବାନଙ୍କୁ ଡାକୁଛି ତମ ପାଇଁ ଗୋଟେ ମାନେ ବେଶୀ ମକି ନୁହେଁ କି ବେଶୀ ପତଳି ନୁହେଁ ଫିଲ୍ମ ବାଲା ଝିଅ ସେଟା ଠିକ ଆଜି 3600 ଜାଗାରେ ମତି ହେଲେ ଧୂଆଁସେ ପଡିବ ପତଳି ହେଲେ ତାର ମାନେ ବେଶୀ ଏକ୍ସେସ ବଡ ହେଇଛି ସବୁ ଟୋକା ହେଟିକି ନଜର ରଖିବ ମୋର ମାନେ ମ୍ୟାରେଜ ପୂର୍ବରୁ ଥିଲା 32 ଏବେ କାଇଁ 34 ହେଇଛି କ୍ୟାନ୍ ଯୋଉଳି ପଡିଥିବ ଇଏ ନା ଇଏ କହୁଛନ୍ତି ସବୁ ଝିଅ ଛୁଆ ମ୍ୟାରେଜ କରିସାରିଲା ପରେ ତାଙ୍କର 30 ଭରିଯାଏ ସେଇଟା ଠିକ କଥା ମୁଁ କହିଲି କାଇଁ ବର୍ଷା ନା ପୁଅ ଛୁଆଙ୍କର ହାତ ଦେଖିଲେ କାଢ଼ ବୁଝିଲେ ମତେ ସେ ଭଲ ପାଉଥିଲେ ମତେ କହିବାକୁ ତ ବଡି ଅଛି ତ ଛାତି ତ କାଇଁ ନାଇଁ ତମର କେବେ ଇଚ୍ଛା ହୁଏନି ସେ ନଥିଲା ବେଳେ ବୁଝିଲାନି ମୁଁ କହିଲି ଭାଇ ନଥିଲା ତମର କେବେ ଇଚ୍ଛା ହୁଏନି ଭାରି ଭଦ୍ର ଗୋଟା ଆଉ ଗୋଟେ କଥା ଜାଣିଛ ନା ମୁଁ କହିନି ଏକାଉଣ୍ଟ ସିକ୍ରେଟ ଅଛି ମ୍ୟାରେଜ ପୂର୍ବରୁ ଆମେ ତମ ଭାଇଙ୍କର ମୋର ଥରେ ମାନେ ସେମିତି ହେଇଥିଲା କେତେବେଳେ କେତେବେଳେ ଗୋଟେ ରାତିରେ ମାନେ କହୁଥିଲ ଆମ ଘରେ ତମ ଘରେ ମାନେ ମୋ ବାପ ଘରେ ମୋ ସାନ ଭଉଣୀ ଡ୍ୟାନ୍ସ କରେ ନା ତ ସେ ପଳେଇ ଆସିଲା ତାର ମେଲୋଡି ପ୍ରୋଗ୍ରାମ ଥିଲା ମୋ ମା ତାକୁ ନେଇ ପଳେଇ ଆସିଲି ଆମ ବାପା ଥିଲେ ଆମ ପୁଅ ଥିଲା ମାନେ ଆମର ଦିଟା ରୁମ୍ ଅଛି ଆମେ ଦି ଭଉଣୀ ଗୋଟେ ରୁମ୍ ରହୁ ଆଉ ଗୋଟେ ରୁମ୍ରେ ବାପା ମା ଆଉ ଆମ ପୁଅ ଶୁଅନ୍ତି ଆଉ ସେ ରୁମ୍ରେ ମୋ ବାପା ଆମ ପୁଅ ଶୋଇଥିଲୁ ମୁଁ ଏକା ଗୋଟେ ରୁମ୍ରେ ଶୋଇଥିଲି ବାସ୍ ଶୋଇଥିଲି ଆମ ଘର କତିରେ ତାଙ୍କ ଘର ତ ଜଷ୍ଟ 3 କିଲୋମିଟର ଦୂର ବେଶୀ ଦୂର ନୁହଁ ଫୋନରେ କହିଥିଲେ ଏମିତି ମା କେ ନାଟି ଆସିବ କି କହିଲେ ହଁ ମୁଁ ଯିବି ରାତିରେ ତମେ କହିଲ ଠିକ ଅଛି ମୁଁ କହିଲି ସେ ମୋତେ ସବୁ ଘଣ୍ଟା କୁହନ୍ତି ନା ଯେ ମୁଁ ତୋ ସାଙ୍ଗରେ ଥରେ ଟାଇମ ଇଏ କରିବି ମାନେ ଗୋଟେ ରାତି କଟେଇବି ମୁଁ କହିଲି ହଁ ଠିକ ଅଛି ରାତି ବି କଟେଇବ ମୁଁ ଜାଣିଥିଲି ନା ତମେ ମ୍ୟାରେଜ କଲି ମୁଁ ତାଙ୍କୁ ମ୍ୟାରେଜ କରିବି ବୋଲି ଠିକ ଅଛି ରାତି କଟେଇବି ଯେ କଣ କରିବି ନା କିଛି ନା ମୁଁ ରାତି ସାରା ତତେ ବସି ଖାଲି ଦେଖିବି କିଛି କରିବି ମୁଁ ଠିକ ଅଛି ମୁଁ ଜାଣିଥିଲି ନା କଣ କି ଏମିତିକା ମାନେ ଏମିତି କାମ କରିବି ବୋଲିକି ମାନେ ମୁଁ ଭଲ ପାଏ ମୋର ତ ଏତେ କିଛି ଜାଣିନଥିଲି ଏତେବେଳେ ଆଉ ତାପରେ ସେ କଣ କଲେ କହିଲେ ମା ଟିକେ ପଳେଇଲେ ମୁଁ ଫୋନ କଲି ସେ ସନ୍ଧ୍ୟାବେଳେ ପଳେଇଲେ ଯାଇକି ଆମ ଖତ ତଳେ ଗୋଳିକି ରହିଗଲେ ଛଅଟା 6:30 ଖତ ତଳେ ଗୋଳିକି ରହିଲେ ମୁଁ ଯାଇକି ରୋଷେଇ କଲି ଆଳୁ ଭାଜିଲି କ୍ଷୀର ଗରମ କଲି କରିକି ମୋ ବାପାଙ୍କୁ ଆମ ପୁଅକୁ ଖାଇବାକୁ ଦେଇଦେଇ ସେ ତାଙ୍କର ସେ ପଲେଟି ଘର ବାସ୍ ମୁଁ ରୋଷେଇ ଭଜା କ୍ଷୀର ନେଇକି ଆସିଲି ଆଙ୍କ ପାଇଁ ଛୋଟ ଆଳୁ ଗଲେଣି ଖାଇନାହାନ୍ତି କିଛି ନେଇକି ଆସିଲା ପରେ ତାପରେ ଆମେ ଦିଜଣ ସାଙ୍ଗ ହେଇକି ଖାଇଲି ଖାଇକି ଏଇ ଶୀତ ଦିନ ହିଁ ଥିଲା ତାପରେ ବସିକି ମୁଁ ତାଙ୍କ ମୋବାଇଲ ଦେଖିଲି ଆଉ କୋଉ ଝିଅ ସାଙ୍ଗରେ କଥା ହଉଛନ୍ତି କଣ କରୁଛନ୍ତି ମୋବାଇଲ ଖୋଲିଦେଲା ଆଉ ତାଙ୍କର ସବୁ ଏଇଭଳିଆ ଭିଡ଼ିଓ ସବୁ ଅଛି 20 ଖଣ୍ଡେ ଭିଡ଼ିଓ ଅଛି ତାକୁ ସବୁ ଡିଲିଟ୍ କଲି ଡିଲିଟ୍ କରିକି ତାପରେ ଶୋଇକି ମୋ ପରେ ଦିଦିନ କଣ କଲେ କହିଲି ହାତ ପକେଇଲି ପକେଇଲି କହିଲି ମୁଁ କହିଲି ତମକୁ ମନା କରିଥିଲି ନା ମୋତେ ଟଚ୍ କରିବନି ଖାଲି କିସ୍ କରିବେ ପୁଣି ଏସବୁ କଣ କହିଲେ ନିଆଁ ପାଖରେ ଘିଅ ରହିଲେ ତରଳି ଜାଣିନ କି ଯାହା ହେଲା ହେଲା ସେ ନେଇକି ବି ଯାଇଥିଲେ ହେଲମେଟ 500 କେତେ ନେଇଥିଲି ମୁଁ ଜାଣିନି କିନ୍ତୁ ସେଦିନ ରାତିରେ ଆମର 6 ଥର ନେଇଛି
ରାତି ସାରା ତ ବିଶ୍ୱାସ କରି ରାତି 10ଟା କତିରୁ ଆରମ୍ଭ କରିକି ସକାଳ 4ଟା ପର୍ଯ୍ୟନ୍ତ ମାନେ କଣ କଣ ମାନେ କଣ କେମିତି କହିଲ ମୋତେ ଏଇଟା କହିଲ କଣ କେମିତି ମାନେ କଣ ଏ 6 ଥର କଣ 3 ଥର ରାତିରେ ହବ ଏମିତି ମୋ ବୋଉ ପଚାରୁଛି କହୁଛି ଏମିତି କାହିଁକି ଚାଲିଛି ମୁଁ କହିଲି ନା ପରିଶ୍ରା କରୁଥିଲି ନା ପରିଶ୍ରା ବିନ୍ଧୁଛି ଯାଇକି ଚାଲ ମେଡିକାଲ ଯିବ ନାଇଁ ମେଡିକାଲ ଯିବିନି ମେଡିକାଲ ଗଲେ ଡକ୍ଟର ଜାଣିବେ ନା ବ୍ଲିଡିଂ ବ୍ଲିଡିଂ ହୁଏ ଫାର୍ଷ୍ଟ ଟାଇମ୍ କଲେ ନାଇଁ ଏତେ ବ୍ଲିଡିଂ ହେଇନଥିଲା କିନ୍ତୁ ବହୁତ କଷ୍ଟ ହେଇଥିଲା ପେନ୍ ହେଇଥିଲା ସେ କଣ କଲେ ଶୁଣି ତେଲ ଲଗେଇଦେଲେ କୋଉଠି ପକେଇଲେ ତାଙ୍କର ନା ତମର ତାଙ୍କର ମରିବି ଲଗେଇଥିଲେ ତାଙ୍କର ତମର କଣ ପକେଇଦେଲା ନା ସେଇ କଣ ନାଇଁ ମତେ କହିଲେ ତୁ ନଡ଼ିଆ ତେଲ ଲଗେଇଦେ ମୁଁ ଲଗେଇଦେଲି କହିଲେ ଏତେ କଷ୍ଟ ହେବ ବହୁତ କଷ୍ଟ ହେଲା ପ୍ରଥମ ପ୍ରଥମ କଷ୍ଟ ହବ ନା ସେଇଦିନ 6 ଥର ମାନେ କଣ କଲେ ପୁଣି ତମେ କହୁଛ 2 ମିନିଟ 2 ମିନିଟ ନା କେତେ ଅଧିକ ସମୟ କଲେ ଅଧଘଣ୍ଟା ପରେ 15 ମିନିଟ ପରେ ମାନେ ଥରେ ଥରେ କରନ୍ତିନି ଗୋଟେ ପିଲା ଅଛନ୍ତି 15 ମିନିଟ ପୁରା କରି ଆସନ୍ତି ହଁ ଇଏ ତ ସେମିତି ପ୍ରଥମ ପ୍ରଥମ କଲେ ସେମିତି ନାଇଁ ମୁଁ କହୁଛି ଥରେ କରିବେ କିନ୍ତୁ ସେ ଥରେ ହେଉଛି ଅଧଘଣ୍ଟା 15 ମିନିଟ ନା ନା ଆମର ସେମିତି ନୁହଁ ଇଏ ଜଷ୍ଟ ଖାଲି ମାନେ ଉପରେ ଶୋଇ ପଡ଼ିବେ ତାଙ୍କର ଭିତରେ ବଳେଇଲା ପରେ ତାଙ୍କର ସାଙ୍ଗେ ସାଙ୍ଗେ ସେ ଇଏ ହେଇଯାଏ ତାଙ୍କର ସଟାଏ ସାଙ୍ଗେ ସାଙ୍ଗେ ସେ ସାଙ୍ଗେ ସାଙ୍ଗେ କାଢି ପକାନ୍ତି ସାଙ୍ଗେ ସାଙ୍ଗେ 5 ମିନିଟ ମାନେ 2 ମିନିଟ 3 ମିନିଟ ଏମିତି ପୁଣି ଶୋଇ ପଡ଼ନ୍ତି ପୁଣି ଉଠିବେ ପୁଣି କରିବେ ହଁ ପୁଣି ଶୋଇ ପଡ଼ିବେ ନା ଦୁଇ ଜଣ ମୋବାଇଲ ଦେଖିବେ ମୋବାଇଲ ଦେଖୁ ସେଇ ଭିଡ଼ିଓ ସେ ଦେଖିବେ ମତେ ଦେଖିବେ ଦେଖିକି ପୁଣି କରିବେ ଏମିତି ଏମିତି ଯାହା ହଉ କି ଭାଗ୍ୟ ଭାଇର ଆମର ଗାଈ ଏମିତି ଆଉ କଣ ମତେ ସେଇ କହିଥିଲେ କହିଲେ ତୋର ବଡି ଅଛି କିନ୍ତୁ ତୋର ଛାତି ନାହିଁ ମୁଁ ରାଗିଥିଲି ସେଥିପାଇଁ ଯାଉନ ଗୋଟେ ପଟେ ଗୋଟେ ବେଲ ଉଳିଥିବ ଯାଉନ ତାକୁ ନେଇକି ଚାଲି ଆସିବ ନାଇଁ ପିଲାଙ୍କ ପୁଅ ପିଲାଙ୍କର ସବୁ ସେଇଠି ଲକ୍ଷଣ ଆସେ ନାଇଁ ଆକ୍ଚୁଆଲି ଆଙ୍କନ ଗୋଟେ ଗୋଟେ ଝିଅ ଛୁଆଙ୍କର ମାନେ ଅଛି ମାନେ ଯେ ମାନେ ଗୋଟେ ଗୋଟେ ଝିଅ ଛୁଆ ସେ ନେଚର ବହୁତ ଖରାପ ଅଛି ଜାଣିଥିବ ମୋ ବି ଗୋଟେ ଝିଅ ସେମିତି କହୁନି କିନ୍ତୁ ଝିଅ ଛୁଆର ଗୋଟେ ଗୋଟେ ନେଚର ଖରାପ ଆଜିକାଲି ମାନେ ଦୁନିଆରେ ଯାହାର ବି ଛୋଟ ଥିବ ନା ସେ ବହୁତ ଛୁଆ ଛୁଆ ସମ୍ପର୍କ ରଖିଥିବେ ତାଙ୍କର ବଡ ବି ହେଇଯାଇଥିବ ମୋର ଗୋଟେ ସାଙ୍ଗ ଥିଲା ତା କଥା ବି ସେମିତି ହଁ ଆମେ ତ ଲଭ୍ କରୁଛନ୍ତି ତାକୁ ଜାଣିଛନ୍ତି ତ ଜଣକୁ ଲଭ୍ କରିବ ତାକୁ ହିଁ ମ୍ୟାରେଜ୍ କରିବୁ ସେ କଣ କରିବ କହୁନି ଫେରେ ଆ ସାଙ୍ଗ ଲଭ୍ କଲା ଆକୁ କିଛି ଦିନ ଇଏ କଲା ପୁଣି ତା ସାଙ୍ଗ ଲଭ୍ କରିବ ତା ସାଙ୍ଗରେ ଇଏ କରିବ ଏମିତି ସମସ୍ତ ମାନେ ହଉ ତୁ ଲଭ୍ କଲୁ କଲୁ କିଛି କଥା ସମସ୍ତଙ୍କ ସାଙ୍ଗରେ ବିଶ୍ୱାସ କରେ ନା ଇଲିଗାଲ ରିଲେସନ ଅଛି ଆରେ ଭାଇ ସେମିତି ବି ଥାନ୍ତି ଯେମିତି ମୁଁ ଜାଣିଛି ପୁଅ ପିଲା ଥାନ୍ତି ଝିଅ ଛୁଆ ବହୁତ ଅଛନ୍ତି ରେ କୁହନି ଆମ ଏପଟରେ ବହୁତ ସେମିତି ଝିଅ ଛୁଆ ଅଛନ୍ତି ସେମିତି ମୁଁ ନେଚର ଝିଅ ଛୁଆ ମତେ ପସନ୍ଦ ନୁହଁ ମାନେ କଣ ତାର ପ୍ରୋଟେକ୍ସନ ୟୁଜ୍ କରନ୍ତି ନା କଣ ତାର କିଛି ହୁଏନି ତାଙ୍କ ନା କଣ କିଏ ଜାଣିଲ ରେ ବାବା କି ତା ତାଙ୍କର ମାନେ ପ୍ରୋଟେକ୍ସନ ୟୁଜ୍ କରନ୍ତି ନା କଣ ପ୍ରୋଟେକ୍ସନ ଦିଅନ୍ତି ବୋଧେ ଡିଷ୍ଟାନ୍ସ କରିନି ଧର ତମ କତିରୁ ହେଲେ ମାସେ 2 ମାସ ହେଲେ ତମ କତିରୁ କିଛି ପଇସା ସଞ୍ଚୟ କମେଇଲେ ବୁଝିଲ କିଛି କିଣା କିଣି କିଛି ମାର୍କେଟିଂ ଫାର୍କେଟିଂ କରିନେଲେ ସେମିତି ପୁରା ସେ ଝିଅ ମତେ ବେକାର ଫାଲତୁ ଝିଅ କହିବା କଥା ଆଜିକାଲି ତ କୋଉ ଝିଅ ଆସନ୍ତି ନା ଖାଲି ଝିଅ ଛୁଆଙ୍କୁ ମାନେ ଥରେ ଖାଲି ତାଙ୍କ ସାଙ୍ଗରେ ଇଲିଗାଲ ରିଲେସନ ରଖିବା ପାଇଁ ହେଲେ ତାଙ୍କ କଲିଜା ବି ବିକିଦେବେ ତାଙ୍କୁ ମ୍ୟାରେଜ କରନ୍ତି କାହିଁ ନ କରନ୍ତି ବୁଝିପାରିଲୁ କୋଉ ଛୁଆ ବି ସେମିତି ଅଛନ୍ତି ଗୋଟେ ଗୋଟେ ଆମ ଏପଟେ ସବୁ ସେମିତି ସେମିତି ମାନେ ପୁଅ ପିଲା ସବୁ ହଁ ପୁଅ ପିଲା ବି ଅଛନ୍ତି ସେମିତି ଝିଅ ଛୁଆ ମାନେ ପୁଅ ଛୁଆଙ୍କୁ ଝିଅ ଛୁଆ ବହୁତ ଅଧିକ ଅଛନ୍ତି ଝିଅ ଛୁଆ ଅଧିକ ଝିଅ ଛୁଆ ବି ଅଛନ୍ତି କମ ଅଛନ୍ତି ଦେଖ ତାପରେ ଦେଖ ଗୋଟେ ପୁଅ ଛୁଆ ଝିଅ ଛୁଆ ଯଦି ଆସିକି ଉପରେ ପଡିବେ ପୁଅ ଛୁଆଙ୍କ ଉପରେ ପୁଅ ଛୁଆଙ୍କର ନିହାତି ମନା ହବ କି ନାଇଁ ସେଇଟା ତ ଠିକ କଥା ମତେ କିନ୍ତୁ ସବୁ ଯାହା ହଉ
ତୋର କେହି ହାତ ମାରିନାହାନ୍ତି ନା? କୁହନି ତ, ଆଉ କଣ ଟପିକ କୁହ, ତମେ ତ କରିଦେଲ, ତମେ ଖୁସି ରହିଲ, ମୋତେ ପଡେ ମୋର କଣ ହେଇଗଲାଣି, ଆଉ କଣ କୁହ। ଆଉ କଣ କହିବି, ଶୋଇବ ତେଳେ ଏବେ ଶୋଇବି, ଏବେ ତ ଲାଗୁଛି ଆଖି ବନ୍ଦ କରି ତମ ସାରେ କଥା ହଉଛି। ଶୋଇପଡ଼ିବ ନା କଣ କହିବ, ତମେ ଶୋଇବ କି? ମୁଁ ଆଉ କଣ କହୁଛି, ଶୋଇପଡ଼ିବ ନା ଯିବ ବାଥରୁମ ଫାଥର ଯିବ କି? ବାଥରୁମ କଣ ପାଇଁ ଯିବି, ନହେଲେ ଏକ କରିବା ପାଇଁ ଯିବ କି? ଏକ କଣ ହୁଏ ଯେତେବେଳେ, ନା ମୁଁ କହିଲି ଶୀତ ଲାଗୁଛି ନା, ଏକ କରିବା ପାଇଁ ଯିବ କଣ କରିବ? ତମେ ଯୋଉ କଥା କହିଲ ସେକ ବାହାରିବ ନାଇଁ ନାଗେ, ଗରମ ଲାଗେ କି? ତୁ ହେଲ୍ପ କରିଦଉନା ଟିକେ, କଣ କହିବ, ହେଲ୍ପ କରିବ ଟିକେ, କଣ ଶୁଭିଲାନି କଣ କହିଲ, ଶୁଭିଲାନି କହିଲି, ସାହାଯ୍ୟ କରିଦିଅ, ଜୋରେ ଟିକେ କୁହ, କଣ ମୁଁ କହିଲି ଆଉ ଟିକେ ଜୋରେ କହୁନ, କଣ କହୁଛ? ମୁଁ କହିଲି ଟିକେ ହେଲ୍ପ କରିଦିଅ ନ, କଣ ହେଲ୍ପ କରିବି, କଣ ପୁଣି ବାହାରିବ ପୁଣି କେମିତି, ଅସୁବିଧା ମୋର ପୁଣି କଣ ହେଲାଣି, କଣ ହଉଛି କହୁନ, କଣ ପା ଛିଡା ହେଇଯିବା, ଲଭେ ଟିକିରି ଲଭେ ମାନେ 180 ମୋବାଇଲ ଏମିତି ଗୋଟେ ଗର୍ଲଫ୍ରେଣ୍ଡ ଅଛି ନାଇଁ ନା କରିଦେବ ନା, ଆଉ ଭିଡିଓ ଦେଖି ଲାଭ ପାଞ୍ଚ ନା, ଆଉ କଣ କରିବ, କଣ ମୁଁ ଖାଲି କହିବି, ଖାଲି କରନ୍ତି ତ ଖାଲି ଚିଲେଇ ଉଡିବି, କଣ ମୁଁ କେମିତି କଣ କହିବି, ତମେ କୁ ଖାଲି କହିବି କଣ କହନ୍ତି, ଟିକେ ହଟ ହଟ କଥା କହିବି, କଣ ହଟ ହଟ କଥା କହିବି, ମୁଁ ଚାହିଁଟି କଥା ହେଇପାରେନି, ଦେଖ ମୁଁ ଏମିତି ପ୍ରୋବ୍ଲେମ କଲା ସବୁ କଥା ପଚାରିଲ, ମୁଁ କହିଲି ନା ନାଇଁ, ହଉ ଠିକ ଅଛି, ବାଧ୍ୟ ତ କରିବି ନା, ନାଇଁ ବାଧ୍ୟ କରିବା ଥିଲା, ମୁଁ ଦେଖିଲି ସେମିତି କଥା ହେଇନି, ସେଥିପାଇଁ ମୁଁ ଗୋଟେ ମାନେ କହିଲି କି ଯେ ଆଉ ଭିଡିଓ ଦେଖିଅଛ, ଶୁଣ ଶୁଣ ଭିଡିଓ ଦେଖିବା ତ କହିଲି, ଗୋଟେ ଫଟୋ ଗୋଟେ ଦିଅ, ମୋ ଫେସ୍ ଦେଖେଇବନି ପ୍ଲିଜ, ଦିଅ ନା, ହଉ ଠିକ ଅଛି ରଖିଛି, ନା କଣ କିଛି କହୁଛ, ଆରେ ଫଟୋ କଥା କହିଲି, ଫଟୋ କଥା କହିଲି ନା, କଣ କହୁନ, ଫଟୋ କଥା କହିଲେ ଫଟୋ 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 କୋଉ ଜାଣି, ତମେ ତ ଲାଇକ୍ ହବ ଫଟୋ ଉଠି ହବନି, ଆରେ ଫଟୋ ଉଠିଲେ ତ ସାର ଚଳିବ ନା, ଫଟୋ କଥା କହିଲେ ପ୍ଲିଜ ପ୍ଲିଜ ମନା କର, ପ୍ଲିଜ ପ୍ଲିଜ ଗୋଟେ କଥା, ମୁହଁ କିଏ ଦେଖିବାକୁ କହୁଛି କି, ମୁହଁ ନ ଦେଖେଇଲେ ବି ମୁହଁ ଫଟୋ କେମିତି ଉଠି, ଦିଅ ନା ପ୍ଲିଜ, ରଖ ମୁଁ ଦେଖେଇ ଗୋଟେ ଲାଗେ ବି।
ଅନ୍ କରିବି ଦେବି ନଚେତ ନାହିଁ ଆଉ କଣ ନାହିଁ କହିବନି ହଁ ଫୋନ ଦେଖୁଛି ବ୍ରାକ୍ ଖୋଲି ଦବ ପୁରା ବ୍ରାକ୍ ଖୋଲି ଦବ ଖୋଲିକି ପୁରା ଆଉ କଣ କହୁନୁ ଆଉ କଣ କହିବି କହୁନ କାଟିକି ନେଇକି ତମ ପାଖ ଦେଇଦେବି ଥିଲେ କାଟିକି କଣ କରିବି ବ୍ରାକ୍ ଖୋଲିକି ଦବ ଇଚ୍ଛା କଣ ହବ ତମେ କହିଲି ନେବି କଣ କହୁଛ ଦବ ଦବ ନା କଣ କହୁଛ ଦେଖେ କଣ ହଉଛି ପଳେଇ ଆସୁନ ମୋ ପାଖକୁ କହୁନ ମୋର ବି ଇଚ୍ଛା ହେଲାନି ସତରେ ମୋର ବି ସେଥିପାଇଁ ମୁଁ ଡାକିଛି ପଳେଇ ଆସ ଗଲେ ତ ବହୁତ କରିବି ସବୁ ସିନେ କରିବି ହେଇଯାନ୍ତା କହୁଛି ତମର ପାଣି ହଜାର ମୋର ପାଣି ହଜାର କାହିଁକି କହିଲ ରାତି ହେଲା ନା ଆରେ ମୁଁ ଯେମିତି କହୁଛି ସେମିତି କହିଲେ ତମର ତମର ସାଟିସ୍ଫାଏ ହେଇଯାନ୍ତୁ ମୁଁ ସାଟିସ୍ଫାଏ ଆଉ ଫଟୋ ମୋର ସେମିତି କହିଲେ ମୋର କିଛି ବି ହବନି କିନ୍ତୁ ମୋର ଇଚ୍ଛା ହଉଛି ଟିକେ ଟିକେ ପାଖରେ ଥିଲେ ଯାହା ହେଇଥାନ୍ତା କଣ ଫଟୋ ଦଉନ ରଖ ଦବ ତ ନା ରଖ ରଖୁନ ମୁଁ ଦେଖେ କଣ ହଉଛି ନାଇଁ ଦେଖେ ନୁହଁ ଦେଖାଉ ତୁ ପୁଣି ଫୋନ୍ ଉଠେଇବନି ଆଉ ପୁଣି ଫଟୋଟା ନେଇକି ସ୍ଟାଟସ୍ ରେ ରଖିଦବ ନାଇଁ ଷ୍ଟାଟସ୍ ରେ ରଖିଲେ କହିବ ହେଲା ଷ୍ଟାଟସ୍ ରଖି କଣ ପାଗଳ ନା କଣ ତମେ ଏତେ ବିଶ୍ୱାସ ଦେଲେ ତମେ ବିଶ୍ୱାସ ଟିକେ ପାଉନି ତମେ କହିଲେ ନା କଲ୍ ନ କରିବାକୁ ମୋର ବିଶ୍ୱାସ ଥିଲା ତେବେଠୁ ତମ ଷ୍ଟାଟସ୍ ରେ ଖରାପ ୱାର୍ଡ ଦେଖିଲି ନା ସେବେଠୁ ସତ କଥା ମୋତେ ଡାଉଟ୍ ମୁଁ ଟୋଟାଲି ଷ୍ଟାଟସ୍ ପୋଷ୍ଟ ହିଁ କରିନି ଆକ୍ଚୁଆଲି ତମର ମୋତେ କୋଉଟା ପସନ୍ଦ ଲାଗେ ଜାଣିଛନି ଆରେ ୟାର ଦିଅ ୟାର ମୋର କଣ ହେଇଗଲାଣି ବୋଲି ତ ମଜା ଲାଗୁଛି ଭିଡ଼ିଓ କଲ୍ କରିକି ଦେଖିବ ଟିକେ ନାଇଁ ନାଇଁ ଆଉ କଣ ଫଟୋ ଦବ ନା ଫଟୋ ତ ଗୋଟେ ଦିଅ ନହେଲେ ମୁଁ ତ କହିଛି ନା ମୁଁ କହିବି ବୋଲି କଣ କହିବା କଣ କୁହ ମତେ ମୁଁ କହିବି ସେଇ କଥା କହିଲି ପୁଣି ମୁଁ କହିବି ଯେ କଣ ଯେମିତି କରା କଥା ହେଲା ବେଳେ ଯେମିତି କହନ୍ତି ଯେମିତି ଟିକେ ହବ ତମେ ଅଛ କି ରୁମ୍ରେ କଣ ରୁମ୍ରେ ଅଛ ତ ହଁ ରୁମ୍ରେ ଅଛ କଣ ପିନ୍ଧିଛ ତମେ ଟ୍ରାକସୁଟ ନା ଟପ୍ ନା ଜିନ୍ସ ନା କଣ ହାଫ୍ ପ୍ୟାଣ୍ଟ ପିନ୍ଧିଛି ବ୍ଲାକ୍ ର ଆଣ୍ଡ ଉପରେ ଗୋଟେ ଟି ସାର୍ଟ ପିନ୍ଧିଛି ବହୁତ ପତର ମାନେ ତମେ ତ ବହୁତ ମୋଟା ନା ମୋଡୁ ମୋ ପାଖକୁ ଆସିଲେ ମୁଁ ତ ମୋ ସାନ ଦେଖିବାକୁ ଭଲ ପାଉଛି ଭାଇଙ୍କ ଠାରୁ ମୋର ବଡ ହବ ତମେ ତ ଚିଲେଇବ ପୁରା ରାଗିଲେ ବେଳେ ବେଳେ ତମେ ଖୁସି କରି ଭଲ ହେବ
ଖୁସି କରିପାରିଲେ ଆଇଲା କେବେ ଏବେ ମୋର ବେଳେ ବେଳେ ଏମିତି ମୋଡ ହୁଏ ନା ମତେ ମାନେ ତାଙ୍କର ବି ଗୋଟେ ଅଛି ଆଠ ଅଧିକା ବି ଦରକାର ଏମିତି କେତେବେଳେ ଯେମିତି ଯାଇଛି କଣ କହୁଛ ଭିଡିଓ ଦବ ନା ଯୋଉ ଭିଡିଓ କହୁଛି ଭିଡିଓ କଲ୍ କରିବି ନା ଫଟୋ ଦବ ନା କଣ ଭିଡିଓ କଲ୍ କରିବି ଦେଖେଇବ ତ କର ମୁଁ ଆଗେ ତମକୁ ଦେଖି ତମର ଦେଖେ ତାଙ୍କୁ ମୋର ଦେଖିବ ହଁ ଦେଖିବ ଦେଖିବି ସତ୍ୟ ତ ତମ ଦେଖି ସବୁ ଦେଖିବା କହୁଛି ମୁହଁ ଦେଖିବ ନା ଖାଲି ନାଇଁ ନା ସବୁ ଦୁଧ ଦେଖିବ କଣ କହୁଛ ସବୁ ମାନେ ଗୋଟେ ଖାଲି ହେଲା ଗୋଟେ ମାନେ ତମେ କୋଉଟା ଦେଖିବ କହିଲ ମୁଁ ଉପରଟା ଦେଖିବି ଠିକ ଅଛି ତ ସବୁ ଖୋଲିକି ଦେଖିବ ଖୋଲିକି ନା କଣ ହଁ ଗୋଟେ ଗୋଟେ ଖୋଲିବ ବ୍ଲାଉଜ ଖୋଲିବ ବ୍ରା ଖୋଲିବ ନାଇଁ ମୁଁ ପୁରା ଖୋଲିବିନି ହେଲା ମୁଁ ନାଇଟ ପିନ୍ଧିଛି ତ ଉପର ବାକି ଦେଖିଦେବି ଦେଖିଦେବି ସେମିତି କଣ ଗୋଟେ ଫିଲିଙ୍ଗସ ଆସିବ ସେମିତି ଫିଲିଙ୍ଗ ଆସିବ ପୁରା ଖୋଲିବି ଶୀତ ଲାଗୁଛି ଫ୍ୟାନ୍ ଖୋଲା ହେଇଛି ତ ଆମେ ବ୍ଲାଙ୍କେଟ୍ ଭିତରେ ଗଳିକି ରହିଛି ଆରେ ପାରିବ ଯଦି ପଳେଇ ଆସିବ ହଉ ଠିକ ଅଛି ଶୁଣ ତ ଦେଖିବ ଚିପିବ ଦିଟା ହେଇ ପୁଣି ଗୋଟେ ଗଲ ଆଉ କଣ କେତେ ଅପସନ୍ ମୋତେ ଦଉଛ ଆହାରି ପୁଣି କେମିତି କେତେ ଅପସନ୍ ମୋତେ ଦଉଛ କଣ କହୁଛ ଏଟା କରିବ ସେଟା କରିବ ସେଟା ପଛରେ କଣ କହିଲେ ରୋମାଣ୍ଟିକ କଥା ହବ ପାଖରେ ପାଖରେ ଥାନ୍ତି କଣ କୁହନ୍ତି ତମର କଣ କୁହନ୍ତି ମୋତେ ଫାୟାର ହେଇଗଲାଣି ପୁରା ଠିକ ଅଛି ମୁଁ ଦେଖେଇବିନି ହେଲା ତମର ଖାଲି ସେଇଟା ଦେଖିବାର ଅଛି ମୁହଁ ଦେଖିବନି ଖାଲି ସେଇଟା ଦେଖିବାର ଅଛି ବାସ ଦେଖିବ ଯଦି କହୁଛ ହାତରେ ଇଏ କରିବି ଗୋଟେ ତାହେଲେ ହେଲା ଚିପିବ ତ ହଁ ଗୋଟେ ହଉ ଠିକ ଅଛି ମୁଁ ଲାଇଟ୍ ଅନ୍ କରିବି ନା ନାଇଁ ନାଇଁ ଲାଇଟ୍ ତ ମୁଁ ମୁଁ ଶୋଇଛି ଖାଲି ସେମିତି ହେଲା ନାଇଁ ମୋର ବ୍ରାଇଟନେସ୍ ରେ ହେଇଯିବ ହଉ ଠିକ ଅଛି କର ତମେ କହିପାରିବ କରୁଛି।